चाइल्ड पोर्नोग्राफी राज्य पाई लज्जा 2019 रे 1 नंबर 2020 रे 5 नंबर 50 ग्रुप रे 5000 लोक शेयर करुछंती पिलांकर अश्लील वीडियो ग्रुप रे अछंती अनेक विदेशी नागरिक सारा देश रे सीबीआई रो खोलताड़ परे सामना को आसीची सांघातिक सत ढेंकानार जुबली टाउन कॉलोनी साई रो सुरेंद्र नायक सुरेंद्र को सीबीआई माराथन जरा करबा परे आज सुरेंद्र को गिरफ्त करिछि सीबीआई सुरेंद्र भी स्वीकार करिछि विभिन्न ग्रुप रे पिलांको अश्लील वीडियो शेयर करि पाइछि 21 डॉलर ता पाखरु मोबाइल ओ मेमोरी कार्ड जबत करिछि सीबीआई तबे सुरेंद्र को जरा बेले सीबीआई अधिकारी को घेरितिले बस्तीर महिला किंतु आज बस्ती पूरा पुरुष शून्य सीबीआई भय रे गा छाडिछंती पुरुष लोके ସେତେବେଳେ ସିବିଆଇର ଟିମ୍ ସକାଳୁ ଆସିକି ପହଞ୍ଚି ଚଢ଼ଉ କରିଥିଲା ପ୍ରାୟ 3ଟାରୁ 4ଟା ପର୍ଯ୍ୟନ୍ତ ମଧ୍ୟ ଚଢ଼ଉ ଜାରି ରଖିଥିଲା ଏବଂ ଯେତେବେଳେ ସାଇ ବାସିନ୍ଦା ହୁଅନ୍ତୁ କିମ୍ବା ଘର ଲୋକ ଯେତେବେଳେ ପଚାରିଥିଲେ କାହିଁକି ଆମ ପୁଅକୁ ଏତେ ସମୟ ଯାଇ ଆପଣ ଜେରା କରୁଛନ୍ତି ଏବଂ କାହିଁକି ଆପଣମାନେ କିଏ ଏ ସେମାନେ ସନ୍ତୋଷଜନକ ଉତ୍ତର ପାଇନଥିବା ଯାହା ଅଭିଯୋଗ ହୋଇଥିଲା କିନ୍ତୁ ତାପରେ ଘର ଲୋକମାନେ ଜବରଦସ୍ତ ସିବିଆଇ ସହିତ ଯୁକ୍ତିତର୍କ କରିଥିଲେ ଦେଶୀ ଏମ୍ଏମ୍ଏସ୍ ସେମିତି ଗୋଟେ ଥିଲା ସେ ମୁଁ ସେଇଟାରେ ଜଏନ୍ ଥିଲି ଗ୍ରୁପ୍ଟାରେ ତ ସେଇଥିପାଇଁ ସେ ଆସିଛନ୍ତି ମୋତେ ଚେକ୍ କରିବା ପାଇଁ ମୋ ମୋବାଇଲ୍ ଫୋବାଇଲ୍ ନେଇକି ଯାଇଛନ୍ତି ସେ ମୋବାଇଲ୍ଟା ଚେକ୍ କଲା ପରେ ତାପରେ କ'ଣ ଦୋଷୀ କି ନାହିଁ ସେଇଟା ଜଣାପଡ଼ିବ କ'ଣ ପଚରା ପଚରି କଲେ ସେ ପଚାରୁଥିଲେ ଏଇଟା କେମିତି ଜଏନ୍ କଲ କେବେଠୁ ଜଏନ୍ କଲ କ'ଣ ନାହିଁ ଆଉ ସେ କେତେ ଜଣ ଆକ୍ଟିଭ୍ ମେମ୍ବର ଅଛନ୍ତି କ'ଣ ନାହିଁ ସେସବୁ ପଚାରିଲେ ତାପରେ ମୋବାଇଲ୍ଟା ମୋର ନେଇକି ଯାଇଛନ୍ତି ଆଉ ଷାଠିଏ ଲକ୍ଷ ନୁହଁ 2000 ଭିତରେ ଆସିଛି ସିବିଆଇର ଖୋଲତାଡ଼ ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ ସିବିଆଇ ତଥ୍ୟ ଦେଇ କହିଛି ଏହା ପଛରେ 100 ଦେଶର ଲୋକ ସମ୍ପୃକ୍ତ ଅଛନ୍ତି 50 ଗ୍ରୁପରେ 5000 ଲୋକ ଅଶ୍ଳୀଳ ଭିଡ଼ିଓ ସେୟାର କରୁଛନ୍ତି ସାରା ଦେଶରେ 14 ରାଜ୍ୟର 77 ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରିଥିଲା ସିବିଆଇ ଆଉ ଏହା ପଛରେ 100 ଦେଶର ଲୋକଙ୍କର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରୁଛି ସିବିଆଇ ଏ ନେଇ ରାଜ୍ୟ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ସିବିଆଇ ଚଢ଼ାଉ ସମ୍ପର୍କିତ ରିପୋର୍ଟ ବିଭାଗକୁ ଆସିନି ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା କହିଛନ୍ତି ଏନେଇ ସିବିଆଇ ସହ ଆଲୋଚନା କରିବେ ମୁଁ ମଧ୍ୟ କଥା ହେବି ଯେଉଁମାନେ ରେଡ୍ କରିଥିଲେ କ'ଣ କ'ଣ ଘଟଣା ଘଟିଛି ମୁଁ ମଧ୍ୟ ଆଲୋଚନା କରିବି ସିବିଆଇ ସହିତ ଏବଂ କ୍ରାଇମବ୍ରାଞ୍ଚ ସହିତ ମଧ୍ୟ ଆଲୋଚନା କରିବି ଆଉ ଏଇଭଳି ଘଟଣାକୁ କେମିତି ଆମେ ପ୍ରତିହତ କରିପାରିବା ଏବଂ ସମସ୍ତଙ୍କୁ କେମିତି ପିଲାମାନଙ୍କୁ ସୁରକ୍ଷା ଦିଆଯାଇପାରିବ ସେଥିପାଇଁ ଆମେ ତ ଆୱାରନେସ୍ ଆରମ୍ଭ କରୁଛୁ ଆମର 20 ତାରିଖରୁ ଆରମ୍ଭ କରିବୁ ଆୱାରନେସ୍ ସହିତ ଆଉ ସଚେତନ ହେବେ ସତର୍କ ହେବେ ପିତାମାତାମାନେ ସିବିଆଇର ତଦନ୍ତ ଆମ ପାଖକୁ ରିପୋର୍ଟ କିଛି ଆସିନି ମୁଁ ତା ଉପରେ କିଛି ବର୍ତ୍ତମାନ କମେଣ୍ଟ ନିଶ୍ଚିନ୍ତ ମୁଁ ବିଭାଗ ତରଫରୁ ଆମେ ତାକୁ ଆଲୋଚନାକୁ ନେବୁ ଏବଂ ଆମେ ସିବିଆଇ ସାଙ୍ଗରେ ଆଲୋଚନା ପିଲାଙ୍କ ଅଶ୍ଳୀଳ ଭିଡ଼ିଓ ତିଆରି ଓ ସେୟାର କରିବା ଅଭିଯୋଗରେ ଢେଙ୍କାନାଳ ଯାଜପୁର ଓ ଭଦ୍ରକରେ ରେଡ୍ କରିଥିଲା ସିବିଆଇ ଢେଙ୍କାନାଳର ସୁରେନ୍ଦ୍ରକୁ ସିବିଆଇ ଗିରଫ କରିଥିବା ବେଳେ ଭଦ୍ରକ ଓ ଯାଜପୁରରୁ ଜବତ କରିଥିବା ସାମଗ୍ରୀକୁ ନେଇ ତଦନ୍ତ କରାଯାଉଛି ତେବେ ଲକ୍ଡାଉନ୍ ଯୋଗୁଁ ଏଭଳି ପୋର୍ନୋଗ୍ରାଫି ୱେବସାଇଟ୍ ବଢ଼ିଥିବା ବେଳେ ଏହାକୁ ନିୟନ୍ତ୍ରଣ ପାଇଁ ପୋଲିସ ମିଶନ ମୋଡ୍ରେ କାମ କରିବା ସହ ସ୍ପେଶାଲ ୟୁନିଟ୍ ପ୍ରତିଷ୍ଠା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ପୂର୍ବତନ ପୋଲିସ ଡିଜି କେଉଁ ପ୍ରକାର ପଦକ୍ଷେପ ନିଆଯାଇଛି କେତେ କାରଗାର ପଦକ୍ଷେପ ନାହିଁ ୟା ପୂର୍ବ ଅନଲିମିଟେଡ୍ ପୋଲିସକୁ ଅଛି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ତାର କିଛି ଇଏ ନାହିଁ ଯେପର୍ଯ୍ୟନ୍ତ ୟାକୁ ଗୋଟେ ମିଶନ ଭାଲିଆ ପୋଲିସବାଲା ଅନ୍ୟ ବିଭାଗୀୟ ୟା ଇନଫୋର୍ସମେଣ୍ଟ ନ କରିବ ସେ ପର୍ଯ୍ୟନ୍ତ ଏଇ ଚାଇଲ୍ଡ ଅବ୍ୟୁଜ୍ର ସମସ୍ୟା ଆମ ପାଇଁ ବହୁତ ବଡ଼ ତେବେ ଏନ୍ସିଆର୍ବି ରିପୋର୍ଟ ଅନୁସାରେ 2020 ଓଡ଼ିଶାରେ ଶିଶୁଙ୍କୁ ଯୌନ ଶୋଷଣ ସମ୍ପର୍କିତ 71 ମାମଲା ରୁଜୁ ହୋଇଛି 2019 ଓଡ଼ିଶା ସର୍ବାଧିକ 542 ଚାଇଲ୍ଡ ପୋର୍ନୋଗ୍ରାଫି ମାମଲା ରୁଜୁ ହୋଇଥିଲା ସାରା ଦେଶରେ ଶିଶୁଙ୍କ ଉପରେ ହୋଇଥିବା ଯୌନ ଶୋଷଣ ମାମଲାରେ ଓଡ଼ିଶା 1 ନମ୍ବର ବି ଥିଲା 2018 333 ମାମଲା ହୋଇଥିବା ବେଳେ ପୋଲିସ ବିଭାଗର ଅଭିଜ୍ଞ ସାଇବର ଏକ୍ସପର୍ଟ ନଥିବାରୁ ଏସବୁ ମାମଲା ଏବେ କୋର୍ଟରେ ପ୍ରମାଣିତ ହୋଇପାରୁନାହିଁ ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ଓ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍